ଦେଖ ଭଞ୍ଜା ବାବୁ ଆଜି ପିଆଜ ଛିଲୁଛନ୍ତି ଗିରେଇ ବନେଇବା ପାଇଁ। କେତେ ପିଆଜ ଛିଲି ସାରିଲେଣି, ଆଉ ସଞ୍ଜବେଳକୁ ଗିରେଇ ବସିବ। ବସିବ ଯେ ଖାଲି ପିଆଜ ଛିଲି ବଏଲ କରିବେ। ଏ ପିଆଜ ଛିଲୁଛନ୍ତି, ମୌନ ବ୍ରତ ରଖିଛି ଭଞ୍ଜା ବାବୁ, ମୌନ ବ୍ରତ ରଖିଛି। ଦେଖ ଭଞ୍ଜା ବାବୁକୁ, ଦେଖ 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 ଦେଖ। ପଠେଇଦେମି ସେଇଟା କ'ଣ ନା? ହଁ, ଭଞ୍ଜା ବାବୁ ସାମ୍ପୁଲ କର। ହଁ ଦେଖ, କହିଲା ବେଳକୁ କ'ଣ ଏମିତି ମୁହଁର କିଛି ପୁରେଇଛି ନା କ'ଣ ଜଣା ପଡ଼ୁଛି। ହଁ, ହେଇ କ'ଣ ପାପୁ କାପୁ କରିଦେଲା ମାଛ ଭଳିଆ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ମାଛ ଭଳିଆ ପାକ ପାକ କରିଦେଇକି ଅନଉଛି। ଏ ପିଲାଟି କିଏ? ଏ ପିଲା କିଏ ଦେଖ। ଏଇ ସେଇ ଭଞ୍ଜ ତ, ଏ ସେଇ ଭଞ୍ଜ, ଏକଦମ ଭଞ୍ଜ, ଭଞ୍ଜ ବାବୁ, ଭଞ୍ଜ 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 ବାବୁ। ଦେଖ ଦେଖ, କହିଲା ବେଳକୁ ପିଆଜ କାଟିକି ଛିଲା ଫୋପାଡ଼ୁଛି। ଏ ପିଲାଟାକୁ ଟିକେ ଆଗକୁ ନିଅ ଭାଇମାନେ, ସପୋର୍ଟ କର। ବହୁତ ଦୁଃଖରେ ସିଏ ଆସିକି ଏ ବୟସରେ କାମ କରୁଛି। ତମେ ଯଦି ସପୋର୍ଟ ନ କରିବ ଆଉ କିଏ କରିବ? ଯେତେ ପାରୁଛ ଭଲିକି ମାର। ହଁ, ଯାହା କହୁଛି ମାର, ତାକୁ ଟିକେ ଆଗକୁ ନିଅ। ଏ ପିଲାଟାକୁ ମୌନ ବ୍ରତ ରଖିଛି, କହିଲା ବେଳକୁ ପାଟିର ଗୁଟକା ପୁରେଇଛି ତ ଆଉ ମୌନ ବ୍ରତ ଆଉ। ହଁ ହଉ ହଉ, ଦେଖ ସେଇ ପିଲାଟି ଆଜି କଳା ପ୍ୟାଣ୍ଟଟା ପିନ୍ଧିଛି କିନ୍ତୁ କଳା ଡ୍ରେସ୍ ପିନ୍ଧିନି। ଆଜି ଦଶା ଟିକେ ଟିକେ ଅଧା ଅଧା ଅଛି, ଆଉ ଦଶା ଫୁଲ୍ ହେଲେ ପୁରା କଳା ପିନ୍ଧିବେ, ବୁଝିଗଲା? କିଏ ନଜର କରିଦେବ କାଳେ, ସେଥିପାଇଁ ଅଧା ପିନ୍ଧିକି ଆଇଛି ଦେଖ। ହଁ।